ଚାରି ଶତାବ୍ଦୀ ତଳର କଥା। ଶଗଡ଼ରେ ହୋଇଥିଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କେଉଁ କାରଣରୁ ହୋଇଥିଲା ଏବଂ କାହିଁକି ଏପରି ହୋଇଥିଲା, ଆସନ୍ତୁ ଜାଣିବା ସେହି ସମ୍ବନ୍ଧରେ। ଇତିହାସ ପୃଷ୍ଠାରୁ କ'ଣ କହୁଛି ଇତିହାସ। 4 ଶତାବ୍ଦୀ ତଳେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବାକୁ ମୋଗଲ ସେନା ଅପ୍ରାଣ ଉଦ୍ୟମ କରିଥିଲେ। ବଡ଼ଦାଣ୍ଡରେ ବିରାଜମାନ 3 ରଥକୁ ପୋଡ଼ି ଦେଇଥିଲେ। ଏସବୁ ଦେଖି ମହାପ୍ରଭୁଙ୍କ ସମ୍ମୁଖରେ ନିଜର ଧନ ସମ୍ପତ୍ତିକୁ ତୁଚ୍ଛ କରିଦେଇଥିଲେ ତତ୍କାଳୀନ ଗଜପତି ରାଜା ପୁରୁଷୋତ୍ତମ ଦେବ ଦ୍ୱିତୀୟ। ସେ ମୋଗଲ ସେନାର ଶରଣ ପଶିଥିଲେ। ହାତୀ, ଘୋଡ଼ା ଓ ରତ୍ନ ଅଳଙ୍କାର ସମର୍ପି ଦେଇଥିଲେ। ଧନ ସମ୍ପତ୍ତି ପାଇବା ପରେ ମୋଗଲ ସେନା ଯୁଦ୍ଧରେ ବିରାମ ଲଗାଇ ଫେରି ଯାଇଥିଲେ। ସେ ବର୍ଷ 3 ରଥରେ ବସି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଇପାରିନଥିଲେ। ହେଲେ ରଥଯାତ୍ରା ଅଟକି ନଥିଲା। ଶଗଡ଼ିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଗୁଣ୍ଡିଚା ମନ୍ଦିର ନିଆଯାଇଥିଲା। ଭିକାରୀ ଚରଣ ପଟ୍ଟନାୟକଙ୍କ ରଥଚକଡ଼ା ପୋଥିରୁ ସଂଗୃହୀତ ତଥ୍ୟ ମୁତାବକ ଚତୁର୍ଦ୍ଧା ବିଗ୍ରହ ଅଣସର ଘରେ ଥାନ୍ତି। ସେ ସମୟରେ ବହୁ ସଂଖ୍ୟକ ମୋଗଲ ସୈନ୍ୟ ଗୋଳାବାରୁଦ ସହିତ ତୀର୍ଥଯାତ୍ରୀ ବେଶରେ ଶ୍ରୀମନ୍ଦିରରେ ପଶିଥିଲେ। ଏମାନଙ୍କ ନେତୃତ୍ୱ ନେଇଥିଲେ ଜଣେ ହିନ୍ଦୁ ରାଜପୁତ ସେନାପତି କେଶୋ ଦାସ। କେଶୋ ଦାସ କଟକରେ ନିୟୋଜିତ ମୋଗଲ ସୁବେଦାର ହାସିମ ଖାଁଙ୍କ ସହ ମିଶି ଏହି ଚକ୍ରାନ୍ତ କରିଥିଲେ। ହାସିମ ଖାଁ ସେତେବେଳେ ଦିଲ୍ଲୀର ବାଦଶାହ ଜାହାଙ୍ଗୀରଙ୍କ ତୁଷ୍ଟ କରିବା ପାଇଁ ଓଡ଼ିଶାର ବହୁ ହିନ୍ଦୁ ମନ୍ଦିର ଭଙ୍ଗାରୁଜା ଓ ଲୁଣ୍ଠନ କରିଥିଲେ। ରଥଯାତ୍ରାର ଲୋକପ୍ରିୟତା ଏବଂ ଏହା ହିନ୍ଦୁଙ୍କ ଧର୍ମାବେଗ ସହ ଏହା ଢେର ମାତ୍ରାରେ ଜଡ଼ିତ ଥିବା ଜାଣି ରଥଯାତ୍ରାରେ ବିଭ୍ରାଟ ସୃଷ୍ଟି କରିବାକୁ ଏହିପରି ଏକ ପ୍ରୟାସ କରିଥିଲେ। ଶ୍ରୀମନ୍ଦିରକୁ ଆକ୍ରମଣ ହୋଇଥିବା ଖବର ପାଇ ପୁରୁଷୋତ୍ତମ ଦେବ ଖୋର୍ଦ୍ଧାରୁ ସେନାବାହିନୀ ଧରି ପୁରୀରେ ପହଞ୍ଚିଥିଲେ। ପୁରୁଷୋତ୍ତମ ଦେବଙ୍କ ସେନା ମୋଗଲ ସେନା ସହ ଲଢ଼ିଥିଲେ। ଲଢ଼େଇ ମଧ୍ୟରେ ଯେଉଁ ସେନାବାହିନୀ ରଥଯାତ୍ରା ପାଇଁ ନିର୍ମିତ ରଥଗୁଡ଼ିକୁ ପୋଡ଼ିଦେଲେ। ରଥ ପୋଡ଼ାଯିବାରୁ ରାଜା ବିଚଳିତ ହୋଇପଡ଼ିଥିଲେ। କେଶୋ ଦାସର ଶରଣ ପଶି ପରାଜୟ ସ୍ୱୀକାର କଲେ। ମହାପ୍ରଭୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ରାଜା ଘୋଡ଼ା, ହାତୀ, ସୁନା, ରୂପା, ରତ୍ନ, ଅଳଙ୍କାର ସବୁକିଛି କେଶୋ ଦାସକୁ ସମର୍ପିତ କରିଦେଇଥିଲେ। ରାଜାଙ୍କ ଠାରୁ ଏସବୁ ପାଇବା ପରେ କେଶୋ ଦାସ କଟକ ଫେରିଗଲେ। ସେଠାରେ ଯୁଦ୍ଧରେ ବିରାମ ଲାଗିଥିଲା। ଏହି ସବୁ ମୂଲ୍ୟବାନ ସାମଗ୍ରୀକୁ ହାସିମ ଖାଁ ଦିଲ୍ଲୀ ବାଦଶାହ ଜାହାଙ୍ଗୀରକୁ ଭେଟି ଦେଇଥିଲେ। ଏହି ଘଟଣା ପରେ ଜାହାଙ୍ଗୀର କେଶୋ ଦାସଙ୍କୁ ପଦୋନ୍ନତି ଦେଇଥିଲେ। ହେଲେ ରଥଯାତ୍ରାକୁ ସେତେବେଳେ ଖୁବ୍ କମ୍ ଦିନ ବାକି ଥିଲା। ତେଣୁ ଏତେ ଶୀଘ୍ର କିଭଳି 3ଟି ରଥ ନିର୍ମାଣ ହେବ, ରଥଯାତ୍ରା କରାଯିବ, ସେ ନେଇ ରାଜା ଓ ପ୍ରଜାଙ୍କ ଭିତରେ ଭାଳେଣି ପଡ଼ିଲା। ତେଣୁ ବିକଳ୍ପ ଉପାୟ ଆପଣେଇ ସେ ବର୍ଷ ଶଗଡ଼ରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀବିଗ୍ରହ ଶଗଡ଼ିରେ ବସି ଗୁଣ୍ଡିଚା ମନ୍ଦିର ଯାଇଥିଲେ। ନୀତି ବନ୍ଦ ନ କରି ରଥଯାତ୍ରା କରାଯାଇଥିଲା। ଜୟ ଜଗନ୍ନାଥ।